ନବୀନ ବାବୁର ସରକାର ପାଖାପାଖି 3,41,000 ଚାଷୀଠାରୁ 5,000 ଲେଖାଏଁ ପଇସା ଫେରସ୍ତ ମାଗିବା ପାଇଁ ଚିଠି କରିଛନ୍ତି। ତୁମେ ଅଯୋଗ୍ୟ ହିତାଧିକାରୀ, ତୁମେ ପଇସା ଫେରସ୍ତ କର। ଯେଉଁମାନେ ପାଇବା ପାଇଁ ଦରଖାସ୍ତ ନିହାତି ଭାବରେ ଦେଇଥିବେ, ସ୍କ୍ରୁଟିନି ହେଇଥିବ, ସିଲେକ୍ସନ୍ ହେଇଥିବ, ସିଲେକ୍ସନ୍ ହେଲା ପରେ ସେମାନଙ୍କୁ ପଇସା ଦେବାର ବ୍ୟବସ୍ଥା ଅଛି, ସବୁ ଜାଗାରେ ଅଛି। ଏମାନଙ୍କୁ ପଇସା ଦେଇକି ନବୀନ ବାବୁ ସରକାର ଭୋଟରେ ଜିତି ସାରିଲା ପରେ ଆଜି ଯେଉଁମାନଙ୍କୁ ପଇସା ଫେରସ୍ତ ମାଗୁଛନ୍ତି, ପ୍ରଥମରେ 5,000 କୋଟି ଟଙ୍କାର କାଳିଆ ଯୋଜନା ପ୍ରସ୍ତୁତ କଲ, 2,550 କୋଟି ଟଙ୍କା ତୁମେ ଲୋକଙ୍କୁ ବାଣ୍ଟିଲ, 51 ଲକ୍ଷ ଫାର୍ମର୍ସକୁ। ଏବେ ମାଗୁଛ 3,41,000 ଶ୍ରମିକ ପଇସା, ଚାଷୀ ଭାଇ ପଇସା ଫେରାଅ। ତାର ଫେରସ୍ତ ପରିମାଣ ହେବ 170 କୋଟି 50 ଲକ୍ଷ ଟଙ୍କା। ତାହେଲେ ଏ ଯେଉଁମାନେ ସିଲେକ୍ସନ୍ କରିଛନ୍ତି, ମୁଁ ତ ନିବେଦନ କରିବି ଯେ କୌଣସି ଅସୁବିଧା କାହାରି ହେବ ନାହିଁ, କୌଣସି ଚାଷୀ ଭାଇ ପଇସା ଫେରସ୍ତ କରିବେ ନାହିଁ। ମୁଁ କାହିଁକି କହୁଛି ଏ କଥାଟା? ସେମାନେ ତ ପଇସା ମାଗି ନାହାନ୍ତି। ତୁମେ ସ୍ୱତଃପ୍ରବୃତ୍ତ ଭୋଟ ସମୟରେ ଭୋଟ ପାଇବା ପାଇଁ ଦେଲ, ଭୋଟ ନେଇଗଲ। ମୁଁ ଏ କଥାଟା କାହିଁକି କହୁଛି? ଯଦି 5,000 ଟଙ୍କା ପାଇନଥାନ୍ତେ, ସେମାନେ ଭୋଟ ଦେଇନଥାନ୍ତେ। ଆମ ତାଙ୍କର ଭୋଟର ବ୍ୟବଧାନ, ଆମେ 90 ଲକ୍ଷ ଭୋଟ ପାଇଛୁ, ସେମାନେ ଲକ୍ଷେ ପାଖାପାଖି 1 କୋଟି 8 ଲକ୍ଷ ନା କେତେ ଭୋଟ ପାଇଛନ୍ତି। ଯଦି ଇଏ 170 କୋଟି 50 ଲକ୍ଷ ଟଙ୍କା ଯଦି ବାଣ୍ଟି ନଥାନ୍ତେ, ନବୀନ ବାବୁ ପାଖରେ ମ୍ୟାଣ୍ଡେଟ୍ ନଥାନ୍ତା। ଭୋଟ ଜିତେଇ ସାରିଲା ପରେ ପଇସା ମାଗିବାର ଯଥାର୍ଥତା କ'ଣ ଅଛି? ତେଣୁ ଯେଉଁମାନେ ସିଲେକ୍ସନ୍ କରିଛନ୍ତି, ଯେଉଁମାନେ ତାଙ୍କୁ ପଇସା ଦେଇଛନ୍ତି, ସେମାନଙ୍କୁ ରେସ୍ପନ୍ସିବିଲିଟି ଫିକ୍ସ କରାଯାଉ, ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ବେଜପ୍ତ କରାଯାଉ ଏବଂ ସରକାର ସେ ପଇସାଟାକୁ ଭରପାଇ ଆପଣ କରନ୍ତୁ। କ'ଣ କହୁଛନ୍ତି ଯେ ଲୋକଙ୍କୁ ନିବେଦନ କରୁଛନ୍ତି, କେହି ଫେରେଇବେ? କେହି ପଇସା ଫେରେଇବେ ନାହିଁ, କାରଣ ସେଇଠି ପଇସା ପାଇବାରେ ତାଙ୍କର ଭୁଲ ନାହିଁ। ଏମାନେ ଯୋଗ୍ୟ ହିତାଧିକାରୀ ଚୟନ କରିଥିବା କାରଣରୁ ସେମାନଙ୍କୁ ପଇସା ପଠାଯାଇଛି। ତେଣୁ ତାଙ୍କର ଭୁଲ ନାହିଁ। କୌଣସି ଲୋକ ବିଚଳିତ ହେବାର ଆବଶ୍ୟକତା ନାହିଁ। ପଇସା ଫେରିଲେ ଭୋଟ ଫେରିବେ ନା କ'ଣ? ପଇସା ଯଦି ପଇସା ମାଗୁଛନ୍ତି ନବୀନ ବାବୁ, ଭୋଟ ମାଗି ଫେରେଇ ନେବା ଦରକାର।